রাগি চকি কথা কহুন କିଲୋ କଣ ହେଇଛି କିଲୋ ଏମିତି ମୁହଁ ହାଣ୍ଡି କରିକି ତୁ ବଇଛୁ ସିଏ ହେଠି ମୁହଁ ହାଣ୍ଡି କରିକି ଠିଆ ହେଇଛି କଣ ହେଇଛି କିଲୋ ତମ ପୁଅର ମୋର ଝଗଡା ହେଇଛି। ଝଗଡା ହେଇଛି କିଲୋ କାହିଁକି ଝଗଡା ହେଇଛି କି ହଁ ଝଗଡା ହେଇଛି। ସିଏ ମୋ ସହିତ ଝଗଡା କରୁଛନ୍ତି। ଘରେ କଣ ସ୍ୱାମୀ ସ୍ତ୍ରୀଙ୍କର ଝଗଡା ନାହିଁ? ଯଦି ଝଗଡା ଲାଗିନୁ ସିଏ ଯଦି ମତେ ଟିକେ ଗେଲେଇ କହିଦେଇଥାନ୍ତି ମୁଁ କଣ ବୁଝି ହେଇନଥାନ୍ତି? ଏଇଟା ବି ତାଙ୍କ ଦ୍ଵାରା ହେଲାନି। ଏଇ ଗୋଟେ କଥା ଓହୋ କିରେ ବାବା କାହିଁ ତା ସାଙ୍ଗରେ ସବୁବେଳେ ଝଗଡା କରୁଛୁ ପର ଝିଅଟା ଆସିଛି ତାକୁ ଟିକେ ଭଲର କଥାଟେ କହିବୁ ସବୁବେଳେ ଝଗଡା କରିବାଟା ଭଲ ନା ତୁ ଗୋଟେ ରାଗିକି ରୁଷିକି ବସୁଛି ଭଲ ଲାଗୁଛି ନା अभी मैं गाली नहीं दे सकता। ବୁଝେଇକି ଗେଲେକି ଟିକେ କଥାଟେ କହିବୁ ସେ ଟିକେ ବୁଝିଯିବ ସରି ତମକୁ କହିନା ମୋ ସହିତ ତମେ କଥାବାର୍ତ୍ତା କରିବନି। କଣ ହଉଛି ମଣିଷ ଜୀବନ ଟେନସନିଆ